ଗଣିତକୁ ଡରୁଛନ୍ତି କି ଡରନ୍ତୁନି ଚେଷ୍ଟା କଲେ ଗଣିତ ସମସ୍ତଙ୍କର ହେବ ମାଛ ବି କଲେଣି ଗଣିତ ମିଶାଣ ଫେଡ଼ାଣରେ ହେଲେଣି ମାହିର ଜର୍ମାନୀର ବନ୍ ୟୁନିଭର୍ସିଟିର ବୈଜ୍ଞାନିକମାନେ ସାଙ୍କୁଚ ବା ଷ୍ଟିଙ୍ଗରେ ଓ ଜେବ୍ରା ମାବୁନା ସିଚଲିଡ୍ ମାଛମାନଙ୍କୁ ମିଶାଣ ଓ ଫେଡ଼ାଣ ଶିଖାଇପାରିଛନ୍ତି ଏଥିରୁ ଜଣାପଡ଼ୁଛି ଯେ ମହୁମାଛି ଓ ଅନ୍ୟ କିଛି ପଶୁପକ୍ଷୀମାନଙ୍କ ଭଳି ମାଛମାନେ ବି ଗଣିତ ବୁଝନ୍ତି ମାଛଙ୍କ ଗଣିତ ଶିକ୍ଷକ ସାଜିଥିଲେ ବନ୍ ବିଶ୍ୱବିଦ୍ୟାଳୟର ପ୍ରାଣୀବିଜ୍ଞାନୀ ଭେରାସ୍ କ୍ଲୁସେଲ୍ ଓ ତାଙ୍କ ଗବେଷକ ଟିମ୍ ଗବେଷଣାରୁ ଜଣାପଡ଼ିଛି ସାଙ୍କୁଚ ଓ ଜେବ୍ରା ମାବୁନା ସିଚଲିଡ୍ ମାଛ ବିଭିନ୍ନ ସିମ୍ବଲମାନଙ୍କୁ ଚିହ୍ନି କରି ମନେ ରଖିପାରନ୍ତି ଯଦି ବିଭିନ୍ନ ରଙ୍ଗ ଦ୍ୱାରା ସଂଖ୍ୟାମାନଙ୍କୁ ସୂଚିତ କରାଯାଏ ତାହେଲେ ସେମାନେ ମିଶାଣ ଫେଡ଼ାଣ ଭଳି ଗଣିତ ପ୍ରଶ୍ନର ଉତ୍ତର ବାହାର କରିପାରନ୍ତି ଏହି ମାଛମାନେ ପ୍ରଥମେ ରଙ୍ଗ ଆଧାରରେ ବଡ଼ ଓ ଛୋଟ ସଂଖ୍ୟା ବାଛିବା ଶିଖିଲେ ଏହାପରେ ସେମାନେ ଯେକୌଣସି ସଂଖ୍ୟାରେ ଏକ ମିଶାଇବା ଓ ଫେଡ଼ିବା ଶିଖିଲେ କିନ୍ତୁ ସବୁ ମାଛଙ୍କର ଗଣିତ ଭଲ ହୁଏନି ମାଛଙ୍କ ଭିତରେ ବି ଭଲ ଓ ଖରାପ ଗଣିତ ଛାତ୍ର ଥାନ୍ତି ଏହି ଗବେଷଣାରେ ଆଠଟି ସାଙ୍କୁଚ ଓ ଆଠଟି ଜେବ୍ରା ମାବୁନା ସିଚଲିଡ୍ ମାଛ ବ୍ୟବହାର କରାଯାଇଥିଲା ଆଠଟି ସାଙ୍କୁଚଙ୍କ ମଧ୍ୟରୁ ତିନି ଜଣ ଗଣିତ ପ୍ରଶ୍ନର ସଠିକ୍ ଉତ୍ତର ଦେଉଥିବା ବେଳେ ଆଠଟି ସିଚଲିଡ୍ଙ୍କ ମଧ୍ୟରୁ ଛଅଟି ମାଛ ଠିକ୍ ଗଣିତ କରୁଥିଲେ ସାଙ୍କୁଚମାନେ 94% ମିଶାଣ ପ୍ରଶ୍ନ ଠିକ୍ କରୁଥିବା ବେଳେ ଫେଡ଼ାଣରେ ସେମାନଙ୍କ ସ୍କୋର ଥିଲା 99% ସିଚଲିଡ୍ ମାଛ ଖୁବ୍ ଜଲ୍ଦି ଗଣିତ ବୁଝନ୍ତି ଉଭୟ ମିଶାଣ ଓ ଫେଡ଼ାଣ ଭଲ କରନ୍ତି ମଜା କଥା ହେଲା ଗଣିତ ଶିଖିପାରୁଥିବା ଏହି ଦୁଇ ପ୍ରଜାତି ମାଛ ଖୁବ୍ ଶାନ୍ତ ପ୍ରକୃତିର ସେମାନେ ଶିକାରୀ ନୁହନ୍ତି ଏଥିରୁ ଜଣାପଡ଼ୁଛି ମଣିଷ ହୁଅନ୍ତୁ କି ମାଛ ସମସ୍ତଙ୍କ ମୁଣ୍ଡ ଥଣ୍ଡା ରହିଲେ ହିଁ ଗଣିତ ଭଲ ହୁଏ ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍